ଆଜିର ଏ ମାଲା ଅର୍ପଣ ବିଷୟରେ କ'ଣ କହିବେ? ଦେଖନ୍ତୁ, ଲକ୍ଷ୍ମଣ ନାୟକ ହେଉଛନ୍ତି ମାଟିର ସୁନା କହିଲେ ଅତ୍ୟୁକ୍ତି ହେବନି। ଲକ୍ଷ୍ମଣ ନାୟକ ହେଉଛନ୍ତି ଆମର ଅବିଭକ୍ତ କୋରାପୁଟ ପାଇଁ ଗୋଟେ ଗର୍ବ ଓ ଗୌରବ। ତେଣୁ ଏଇଟା ପ୍ରତିବର୍ଷ ତାଙ୍କର ଜୟନ୍ତୀ ପାଳନ ହେଉଛି। ସାଧାରଣ ଲୋକ ବର୍ଗର ଲୋକଠାରୁ ଆରମ୍ଭ କରିକି, ଚାଷୀ ମୂଲିଆ ଠାରୁ ଆରମ୍ଭ କରି, ରାଜନୀତି ଠାରୁ ଆରମ୍ଭ କରିକି ଅଫିସିଆଲ ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଛନ୍ତି ଏବଂ ତାଙ୍କୁ ଆଜି ମାଲ୍ୟାର୍ପଣ କରାଗଲା। ଆଜି ଦେଖୁଛୁ, ସାଧାରଣ ଲୋକ ଆଜି ମଧ୍ୟ ଅଛନ୍ତି ଆମ ଏଥିରେ। ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ ସହିତ ସେ ଭଲ ସମ୍ପର୍କ, ଭଲ ଇଏ କରିଥିଲେ। ତେଣୁ ଲକ୍ଷ୍ମଣ ନାୟକ ଗୋଟେ ଏଇ ମାଟିର ଗୋଟେ ଗର୍ବ ଓ ଗୌରବ। ସମସ୍ତେ ଆଜି ଏକତ୍ରିତ ହୋଇକି ମାଲ୍ୟାର୍ପଣ। ଆଜିର ମାଲା ଅର୍ପଣ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ? ଶହୀଦ ଲକ୍ଷ୍ମଣ ନାୟକର ଜନ୍ମ ଜୟନ୍ତୀରେ ଆଜି ଆସି ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଭାରତ ବର୍ଷ ପାଇଁ ଏବଂ ଓଡ଼ିଶା କୋରାପୁଟ ପାଇଁ ତାଙ୍କର ଯେଉଁ ଅବଦାନ, ତାଙ୍କର ତ୍ୟାଗ ସବୁବେଳେ ନମସ୍ୟ। ଆମେ ସବୁବେଳେ ତାଙ୍କୁ ମନେ ପକାଉଛୁ। ସ୍ୱାଧୀନତା ସଂଗ୍ରାମୀ ହିସାବରେ ସେ ଯାହା କରିଯାଇଛନ୍ତି ଆମର କୋରାପୁଟ ପାଇଁ, ସେଇଟା ସବୁବେଳେ ଚିରସ୍ମରଣୀୟ ରହିବ। ଦେଖନ୍ତୁ, ଗୋଟେ ମାଲା ଅର୍ପଣ ନୀତି ବର୍ଷକୁ ବର୍ଷ ଚାଲିଛି, କିନ୍ତୁ ତାଙ୍କର ଆଦର୍ଶ ନୀତିରେ କାର୍ଯ୍ୟକାରୀ କି ପ୍ରକାର ହେଉଛି ଓଡ଼ିଶାରେ, ତା ପାଇଁ ଆପଣ କ'ଣ କହିବେ? ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଉଛି। ଦେଶ ପାଇଁ ଯେଉଁ ବଳିଦାନ ଦେବାର ପ୍ରଥା ସେଇ ସମୟରୁ ଆସିଥିଲା, ସେଇ ଦେଶାତ୍ମବୋଧକ ଚିନ୍ତାଧାରା ବର୍ତ୍ତମାନ ମଧ୍ୟ ଜନସାଧାରଣମାନଙ୍କର ମନ ଭିତରେ ଅଛି, ଯେଉଁଟା ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଦେଖୁଛନ୍ତି। ଯେଭଳି ଭାବରେ ଘର ଘର ତ୍ରିରଙ୍ଗା ହେଉଛି, ସେଇ ଦେଶାତ୍ମବୋଧକ ମାନବ ଚେତନା ଅଛି, ଯେଉଁଟାକି ଏସବୁ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ବାନ୍ଧି ଦେଉଛି।